ଖୁସିର ଅନ୍ଧେଳି ଅଳସି କନ୍ୟା ହେଉଛି ଓଡ଼ିଶା, ଯାହାର ଛତିଶଗଡ଼ରେ ଭରି ରହିଛି ପ୍ରାକୃତିକ ସୁଷମ। ଏଠି କାଉର କା, କୋଇଲିର କୋଉ ଓ କୁମ୍ଭାଟୁଆର କୋଉ ଶବ୍ଦରେ ଆରମ୍ଭ ହୁଏ ସୁନ୍ଦର ସକାଳ। ପଖାଳ କଂସା, କାଳିଆ କଶୁଳାର ଗୁରୁ ଶବ୍ଦରେ ଆରମ୍ଭ ହୁଏ ମୋ ଚାଷୀ ବାଡ଼ିର ଦିନ। ଆଉ ସଞ୍ଜନ ଆଣିଲେ ଡିବିରିର ମିଞ୍ଜି ମିଞ୍ଜି ଆଲୁଅରେ ବାଦଳର ତାଳେ ତାଳେ ରାତି ଅଧ ପର୍ଯ୍ୟନ୍ତ ଝୁମି ଉଠେ ଆଦିବାସୀ ଭାଇ ଭଉଣୀର ଗାଁ ଦାଣ୍ଡ। ବଂଶୀର ମଧୁରେ ସ୍ୱରରେ ପାହାଡ଼ ବି କଥା କହେ ଏଠି। ସତେ କି ଦିନସାରାର ପରିଶ୍ରମ ଭୁଲିବା ପାଇଁ ଏକ ଭୂମିଶୈଳୀ। ସରକାରର ଯେଉଁ ରେଟ୍
ପାସ କରିବା ଆଉ ଯୋଉ ପାଣି ମଧ୍ୟ ଖାଉନୁ ସେଇଟା ହେଉଛି ଆମେ ଗଛ କାଟିବାନି ବହୁତ ଗଛ ଲଗାଇବା ଦେଲେ ଠିକ ସମୟରେ ବର୍ଷା ହେବ ମାଟି ବି ଆଉ ଧରିଯିବନି ଆହୁରି ଜାଣିଛୁ ନା ଭଲ ପବନ ବି ମିଳିବ ନିଶ୍ୱାସ ନେବାର ଲାଗି ଆଉ ବା କି ପାଇଁ ମୁଁ ପାଠ ପଢା ନେଇ ଲାଗୁଛି ତୁ ଜାଣିନୁ କି ପାଠ ପଢିଲେ ସିନା ବାଟ ଦିଶିବ ଆମରି ଝିଅ ତ ଯାଇ ଆଜି ରାଷ୍ଟ୍ରପତି ନା ନାହିଁ କିଛି ତ ବୁଝିବୁନି ଖାଲି ରହିଲୁ ଏଣୁ ଏ ମାଟିକୁ ସହେ ସଲାମ।